ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ବେଞ୍ଚକୁ ନା ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟକୁ ନେଇ ଏବେ ଆଲୋଚନା। ଏ ଯେଉଁ ଆନ୍ଦୋଳନ, ଓକିଲଙ୍କ ଆନ୍ଦୋଳନ ଚାଲିଥିଲା ଦୀର୍ଘଦିନ ଧରିକି, ପାଖାପାଖି 63 ବର୍ଷର ଦାବି, ଇଏ ଆଗକୁ କେଉଁ ମୋଡ଼ ନେବ, ବିକଳ୍ପ କ'ଣ ଅଛି? ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏ ଦୁଇ ଜାଗାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଯେଉଁ ଦାବି ହୋଇଆସୁଥିଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ? ଆମ ସହିତ ଆଜି ପଶ୍ଚିମ ଓଡ଼ିଶାରେ ଆଇନଜୀବୀ ରହିବେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆଇନଜୀବୀ ରହିବେ, ତା ସହିତ ଭୁବନେଶ୍ୱର ମଧ୍ୟ ଆଇନଜୀବୀ ରହିବେ। ଆଲୋଚନା କରିବା, ଆସନ୍ତୁ। ପ୍ରଥମେ 1969 ମସିହାରେ ସମ୍ବଲପୁରରେ ଏହି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ନେଇ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଅର୍ଥାତ୍ 63 ବର୍ଷର ଆନ୍ଦୋଳନ। ଏବଂ ଆଜି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଇଏ ଭିନ୍ନ ମୋଡ଼ ନେଇଛି। ଆନ୍ଦୋଳନ ପରବର୍ତ୍ତୀ ସମୟରେ କ'ଣ ରୂପରେଖ ତା'ର ହେବ, ଏବଂ ଆ ଭିତରେ ଏଇ ଯେଉଁ 63 ବର୍ଷ ଭିତରେ ଆନ୍ଦୋଳନ ତ ହୋଇଛି, ଏବଂ ଚିଠି ଆଦାନ ପ୍ରଦାନ ଭିତରେ ରାଜନୀତି ମଧ୍ୟ ତେଜିଛି। ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ରକୁ, UPA ସମୟରେ, NDA ସମୟରେ, ଉତ୍ତର ମଧ୍ୟ ଆସିଲା, ପୂର୍ଣ୍ଣାଙ୍ଗ ରିପୋର୍ଟ ଦିଆଗଲା ନାହିଁ। ଆ ଭିତରେ ସବୁଠୁ ବିବାଦର କଥା ହେଲା ଯେ ଏଇଠି କୁହାଗଲା ଯେ ହାଇକୋର୍ଟର ଆଡ଼ଭୋକେଟ୍ ଜେନେରାଲ ସେ ଚାହୁଁନାହାନ୍ତି ବା ସତ୍ୟପାଠ କରିଛନ୍ତି ସୁପ୍ରିମକୋର୍ଟରେ, ଆବଶ୍ୟକତା ନାହିଁ ଆଉ ଗୋଟିଏ ହାଇକୋର୍ଟ ବେଞ୍ଚ। ତ ଏସବୁ ପ୍ରସଙ୍ଗକୁ ନେଇ, ଯେହେତୁ ବର୍ତ୍ତମାନ ଗୋଟେ ଆନ୍ଦୋଳନ ଏବଂ ଅନ୍ୟପଟେ ରାଜନୀତି, ଆମେ ଆଲୋଚନା କରିବା। ମୁଁ ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ସେ 63 ବର୍ଷର ଆନ୍ଦୋଳନର ଇତିହାସକୁ। ସ୍କ୍ରିନ୍କୁ ଟିକେ ଆଣନ୍ତୁ, 1969ରେ ଯେଉଁ କଥା ସ୍ୱର ଉଠିଥିଲା, ଦେଖନ୍ତୁ ମୁଁ ଆପଣଙ୍କୁ ସଂକ୍ଷେପରେ କହିଯିବି, ତାପରେ ଆମେ ଆଲୋଚନାକୁ ଆରମ୍ଭ କରିବା। 1969ରୁ ଦାବି ଉଠିଥିଲା, ସମ୍ବଲପୁର ଓକିଲ ସଂଘ ପ୍ରଥମେ ଆନ୍ଦୋଳନ କରିଥିଲେ, 74 ମସିହାରେ କଂଗ୍ରେସର ନିର୍ବାଚନୀ ଇସ୍ତାହାରରେ ଇଏ ସ୍ଥାନ ପାଇଥିଲା ବେଞ୍ଚ କଥା, 99 ମସିହାରେ ସର୍କିଟ ହାଇକୋର୍ଟ ସପକ୍ଷରେ ବିଜୁବାବୁ ସେତେବେଳେ କହିଥିଲେ, 2ଟି ସର୍କିଟ କୋର୍ଟ କରିବା ପାଇଁ ସେତେବେଳେ ମଧ୍ୟ ଚିଠି ଲେଖିଥିଲେ। ତାପରେ 1999ରେ ସମ୍ବଲପୁର ଓକିଲ ସଂଘକୁ ଚିଠି ଲେଖିବା ପରେ 91 ଆଉ 92 ସମ୍ବଲପୁର ଓକିଲ ସଂଘ ଆନ୍ଦୋଳନ କରିଥିଲା, ଏବଂ ମାସର ଶେଷ ବୁଧବାର କୋର୍ଟ ବର୍ଜନ ହୋଇଥିଲା, ସେତେବେଳେ 103 ଦିନ ପାଇଁ ଆନ୍ଦୋଳନ ହୋଇଥିଲା। ବଲାଙ୍ଗୀରରେ ମଧ୍ୟ ହାଇକୋର୍ଟ ବେଞ୍ଚ ପାଇଁ ଆନ୍ଦୋଳନ ହୋଇଛି। ଦେଖାନ୍ତୁ, ସ୍କ୍ରିନ୍କୁ ଆଣନ୍ତୁ, 2006 ଏପ୍ରିଲ 30ରେ ସବୁ ଓକିଲ ସଂଘ ବରଗଡ଼ରେ ଏକଜୁଟ ହୋଇଥିଲେ, ଏବଂ ତାପରେ 2008ରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବିଧାନସଭା ମଧ୍ୟ ଘେରାଉ କରିଥିଲା, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିଲା, ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତିଙୁ ମଧ୍ୟ ଚିଠି ଯାଇଥିଲା। 2008 11 ମାର୍ଚ୍ଚରେ ପାଲ୍ କମିଶନ ଗଠନ ହୋଇଥିଲା, 6 ମାସ ମଧ୍ୟରେ ଏ କମିଶନ ରିପୋର୍ଟ ଦେବାକୁ କୁହାଗଲା, ଏବଂ କମିଶନକୁ ବିରୋଧ କରିକି ମାସର ଶେଷ କାର୍ଯ୍ୟ ଦିବସରେ ମଧ୍ୟ ସେଠି ଆନ୍ଦୋଳନ ହେଲା। ବେଞ୍ଚ ସପକ୍ଷରେ 2010ରେ ପୂର୍ବତନ ଆଇନ ମନ୍ତ୍ରୀ, ସିଏ ମଧ୍ୟ ବୀରପ୍ପା ମୋଇଲି ସପକ୍ଷରେ ମତ ଦେଇଥିଲେ। 12ରେ CSC କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ରାଷ୍ଟ୍ରପତି ଏବଂ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲା। 13 ମସିହାରେ ଅଗଷ୍ଟ 20ରୁ RDC ଅଫିସ୍ ଆଗରେ ରିଲେ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଅଗଷ୍ଟ 14ରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେଲା, କିନ୍ତୁ ତା ବିଫଳ ହେଲା। 19 ସେପ୍ଟେମ୍ବରରେ ପଶ୍ଚିମ ଓଡ଼ିଶା ବନ୍ଦ ହେଲା, 28 ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଲେ, UPA ସରକାର ଆଇନ ମନ୍ତ୍ରୀ ଭିତ୍ତିଭୂମି ସମ୍ପର୍କରେ ତଥ୍ୟ ମାଗିଲେ, 26 ନଭେମ୍ବର 28ରେ ଇଏ ଦିଲ୍ଲୀ CSCରେ ଧାରଣା ହେଲା, ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ମଧ୍ୟ ଭେଟି ଦାବିପତ୍ର ପ୍ରଦାନ କରାଗଲା, ଇଏ 2016 କଥା। 17ରେ ପୁଣି May 3ରେ CSCର ପ୍ରତିନିଧି ମୁଖ୍ୟ ବିଚାରପତିଙ୍କୁ ଭେଟିଲେ, 18ରେ ସେପ୍ଟେମ୍ବର 5ରେ ମୁଖ୍ୟମନ୍ତ୍ରୀ ପୁଣି ଚିଠି ଲେଖିଲେ, ଏବଂ ସେପ୍ଟେମ୍ବର 10 2018ରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବାକୁ କେନ୍ଦ୍ର ପୁଣି ରାଜ୍ୟକୁ କହିଲା। ଆ ଭିତରେ ଚିଠି ଆଦାନ ପ୍ରଦାନ ଅନେକ ହୋଇଛି, ମୁଁ ଟିକିଏ ସଂକ୍ଷେପରେ ଆପଣଙ୍କୁ କହିଦେଉଛି। 2019 ଜାନୁଆରୀରେ ରବିଶଙ୍କର ପ୍ରସାଦ ପୂର୍ଣ୍ଣାଙ୍ଗ ରିପୋର୍ଟ ମାଗିଲେ, November 14 2019ରେ ମୁଖ୍ୟମନ୍ତ୍ରୀ ପୁଣି ଆଉ ଗୋଟେ ଚିଠି ଲେଖିଲେ, 20/21ରେ ସଂସଦରେ ଆଇନ ମନ୍ତ୍ରୀ ସେତେବେଳେ ସ୍ପଷ୍ଟ କଲେ ଯେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିନାହିଁ, ଏବଂ ଏବେ ରିସେଣ୍ଟଲି 2022 ଡିସେମ୍ବର 9ରେ ଏବେ ଯେ ଆଇନ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପୂର୍ଣ୍ଣାଙ୍ଗ ରିପୋର୍ଟ ମିଳିପାରେନି। ଇଏ ହେଉଛି ମୋଟାମୋଟି ଭାବରେ କୋର୍ଟ ବା ବେଞ୍ଚ ପ୍ରତିଷ୍ଠାକୁ ନେଇକି ଆନ୍ଦୋଳନ।